ମାଡ଼ି ଆସୁଛି ବାତ୍ୟା, ଦଶରେ ଛୁଇଁବ ଉପକୂଳ। ଚାରି ଜିଲ୍ଲାରେ ପ୍ରବଳ ଛେଚିବା ବର୍ଷା। ସେପଟେ କ୍ରମାଗତ ବାତ୍ୟା ଖୋଲୁଛି ଓଡ଼ିଶାରେ ପକ୍କା ଘରର ଗୁମର। ବିଜେଡି ବନାମ ବିଜେଡି ଫାଇଟକୁ ନେଇ ଚର୍ଚ୍ଚା। ପାରାଦୀପରେ ସମ୍ବିତକୁ ଦେବାଶିଷଙ୍କ ପଞ୍ଚ, ଦାମ କହିଲେ ଜାତକରେ ବି ବିଧାନସଭା ଯାଇପାରିବେନି ଦେବାଶିଷ। ସମ୍ବିତ ବି କଲେ କଟା। ଅଖାଦ୍ୟ ଚାଉଳ ଯୋଗାଉଥିବା ମିଲରକୁ କିଏ ଦେଉଛି ସୁରକ୍ଷା? କେନ୍ଦ୍ରୀୟ ଟିମ୍ର ଖୁଲାସା ପରେ ବି କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ଏଫ୍ସିଆଇର ସଦ୍ୟ ଚିଠି ପରେ ଚିତିବେ କି ରାଜ୍ୟ ସରକାର? ଏସବୁ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୋ ସହ ଆଜି ସନ୍ଧ୍ୟା 7ଟାରେ ଦେଖନ୍ତୁ ପ୍ରାଇମ୍ ଓଡ଼ିଶା।